ଆପଣ ଯେତେବେଳେ ବାପାଙ୍କ ସହିତ ପୂର୍ବରୁ ଯାଉଥିଲେ ନିର୍ବାଚନ ରେଜଲ୍ଟ ଶୁଣୁଥିଲେ, ଆଜି କେମିତି ଲାଗୁଛି? କେତେ ଖୁସି ଏବଂ କେତେ ଦୁଃଖ? ଆଜ୍ଞା ଖୁସି ଲାଗୁଛି, ଏଟ୍ ଦ ସେମ୍ ଟାଇମ୍ ବହୁତ ଦୁଃଖ ବି ଲାଗୁଛି, କାହିଁକି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ, ଏବେ ବାପା ନେଲେ ତ ଅଭିଅସ୍ଲି ତା ମନ ଭିତରେ ବହୁତ ଦୁଃଖଟେ ଅଛି। ଆମେ ସେଟା କହିବୁ, ଏଟା ଆମେ ଆମର ପଦମପୁର ସବୁ ଜନତା ପଦମ ଆମର କନଷ୍ଟିଚୁଏନ୍ସି ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିବେ ତାଙ୍କୁ, ଆଉ ଆମର କର୍ମୀ ମାନଙ୍କୁ ସମସ୍ତଙ୍କୁ ଦେମି। ମାନ୍ୟବର ନବୀନ ପଟ୍ଟନାୟକ, ବାପା ଆଜି ମନେ ପଡୁଛନ୍ତି? କେତେ ପରିଶ୍ରମ କରିଥିଲେ ଆପଣ? କଣ ପରିଶ୍ରମ କରିଥିଲୁ? ଆମେ ସବୁ ଲୋକର ପାଖକେ ଯାଇଥିଲୁ, ସମସ୍ତଙ୍କୁ କଣ ସନ୍ଦେଶ ଦେବେ ଆପଣ? ଏମାନେ ସେମାନେ ଏବେ ଯେନ୍ ମତେ ଆଶୀର୍ବାଦ କରିଥିଲେ ସମସ୍ତେ ସବୁବେଳେ କହୁଥିଲେ ଯେ ଆପଣ ମୁଁ ଜିତିଲା ପରେ ଏଇଠି ରହିବି, ଲୋକଙ୍କ ପାଇଁ କାମ କରିବି, ସେ କଥା ପୁଣି ଦୋହରାଇବେ? ଆଜ୍ଞା, ସବୁବେଳେ ମୁଁ ତାଙ୍କ ଲୋକଙ୍କ ସାଙ୍ଗେ ଅଛି, ଏଇ ପ୍ରକାର ରହିମି ଆଉ ଏଇ ଜାଗା ଛାଡିକି ଦବ। ଆଜ୍ଞା, ଏବେ ଏଇଟା ପଦମପୁର ବାସୀଙ୍କୁ ଦେମି ଆଉ ଆମର ଆମର କର୍ମୀ ମାନଙ୍କୁ ଦେମି।